ନାଁକୁ ମାତ୍ର ପ୍ରାଣୀ ଚିକିତ୍ସାଳୟ, ନା ଅଛନ୍ତି ଡାକ୍ତର ନା ପ୍ରାଣୀଧନ ନିରୀକ୍ଷକ। ଜଗତସିଂହପୁର ଜିଲ୍ଲାରେ ଥିବା ପ୍ରାଣୀଧନ ଚିକିତ୍ସାଳୟ ବିପର୍ଯ୍ୟସ୍ତ ହୋଇପଡ଼ି ରହିଛି। ଚିକିତ୍ସାଳୟରେ ଅପରିଷ୍କାର ପରିବେଶ, କେଉଁଠି ମଦ ବୋତଲ ବାହାରିଲାଣି ତ କେଉଁଠି ପାଣି ଜମିଲାଣି। ଚିନ୍ତାରେ ଗୋପାଳକ। ଜଗତସିଂହପୁର ପ୍ରାଣୀଧନ ଅଧୀନରେ ରହିଛି 115 ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର। 115 କେନ୍ଦ୍ରରୁ 93 ଜଣ ପ୍ରାଣୀଧନ ନିରୀକ୍ଷକ ଥିବାବେଳେ 22 କେନ୍ଦ୍ରରେ ପ୍ରାଣୀଧନ ନିରୀକ୍ଷକ ନାହାନ୍ତି। ଭଲମନ୍ଦ ଗୋଟେ ଗୋରୁଟେ ପଡ଼ିଛି, ସେ ଆସିପାରିବନି, ସେ କ'ଣ ଗାଡ଼ିଟେ କାହିଁକି ଆସିବ? ତା ପାଇଁ ଡାକ୍ତର ଦରକାର ନା ନାହିଁ? ସେ ଜିନିଷ ନାହିଁ, ସରକାରଙ୍କର ହେଇପାରୁନି, ଆଙ୍କର ବି ହେଇପାରୁନି ଜିନିଷ। ଆଉ ଯେଉଁ ଆପଣଙ୍କର ଏଠି ଆମର ବାହାରିଛି ଗାଡ଼ି, ଯେଉଁ ଇଏ ଗାଡ଼ି ଗୋଟେ ସେବା ବାହାରିଛି ଗାଡ଼ି, ସେ ଗାଡ଼ି କୁଆଡ଼େ ବୁଲୁଛି କ'ଣ କରୁଛି ସେ ଗାଡ଼ିକି ଆମେ ଦେଖିବାକୁ ପାଉନୁ। ଆମେ ଶୁଣିଛୁ ଯେ ଗାଡ଼ି ବାହାରୁଛି, ଡାକ୍ତର ମେସିନ୍ ଫିସିନ୍ ଖଞ୍ଜା ହେଇଛି, ବୁଲୁଛନ୍ତି, ଟେଷ୍ଟ କରିବେ, ବ୍ଲଡ଼ ଝାଡ଼ା ପରିସ୍ରା ଟେଷ୍ଟ କରିବେ, ସେ ଦେଖା ହେବ। ସେ ଜିନିଷ କିନ୍ତୁ କିଛି ଆମେ ଦେଖି ଗାଡ଼ି ଦେଖିବାକୁ ପାଉନୁ। ଧର୍ମକୁ ଆଖିଠାର, ଭେଟେନାରୀ ଡିପାର୍ଟମେଣ୍ଟ ଅଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏଠି 7ଟାରୁ 11ଟା ଯେ ଅଫିସ୍, ଲୋକ ଯଦି 8ଟାରେ ଆସିବେ ବି ଅଫିସ୍ରେ କେହି ନଥିବେ, ଡକ୍ଟର ନଥିବେ, ଷ୍ଟାଫ୍ ନଥିବେ। ଏଠି ବର୍ତ୍ତମାନ ଆପଣ ଜାଣିଛନ୍ତି ବାର୍ଡ ଫ୍ଲୁ ମାତିଲାଣି, ବ୍ୟାପକ ଭାବରେ ବାର୍ଡ ଫ୍ଲୁ ହେଲାଣି, ଜଗତସିଂହପୁରରେ ଆରମ୍ଭ ହେଲାଣି, ବ୍ଲକ୍ରେ ଆରମ୍ଭ ହେଲାଣି, ଜିଲ୍ଲାରେ ଆରମ୍ଭ ହେଲାଣି। କିନ୍ତୁ ତା ପାଇଁ ଯେଉଁଭଳି ଭାବରେ ତତ୍ପର ପ୍ରକାଶ ପାଇବା କଥା ପଶୁ ଡିପାର୍ଟମେଣ୍ଟ ବିଭାଗ ତରଫରୁ, ସେଭଳି ବି କିଛି ଦେଖିବାକୁ ମିଳୁନାହିଁ। ଘଣ୍ଟା ଘଣ୍ଟା ଧରି ବସି ରହି ବିରକ୍ତ ହୋଇ ନିରାଶରେ ଫେରୁଛନ୍ତି ଗୋପାଳକ। ଖାଲି ସେତିକି ନୁହେଁ, କୁକୁର ବନ୍ଧ୍ୟାକରଣ ନିମନ୍ତେ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଗୃହ ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ଏଠାରେ ରହିଥିବା ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଗାଡ଼ିକୁ ମଧ୍ୟ ଗାଁ ଲୋକେ ଦେଖିନଥିବା ଅଭିଯୋଗ ହୋଇଛି। ଲୋକଙ୍କ କହିବା କଥା, ଜଗତସିଂହପୁର ଜିଲ୍ଲା ପ୍ରାଣୀ ଚିକିତ୍ସାଳୟକୁ କେବଳ ଭଗବାନ ହିଁ ଭରସା। ଏଇଠି 2-3 ଡାକ୍ତର ରହିବା କଥା, ମାତ୍ର ମୁଁ ଜଣେ ଅଛି। ଆକ୍ଚୁଆଲି ଡେପୁଟି ଡାଇରେକ୍ଟର ଏଠି ବସିକି କାମ କରିବା, ମାନେ ଆପଣଙ୍କର ଜଣେ ଡାକ୍ତର ବସିବା କଥା। କେବେଠୁ ଫାଙ୍କା ପଡ଼ିଲା? ମୁଁ ତ ଆକ୍ଚୁଆଲି ଏଇଠି 8-9 ହେଲା ଆସିଛି, ବହୁତ ଆଗରୁ ଫାଙ୍କା ପଡ଼ିଛି। ନୂଆ ବିଲ୍ଡିଂ ହେଲା, ସେ ନୂଆ ବିଲ୍ଡିଂ ପରେ ରାସ୍ତା ଖାଲ ହେଇଗଲା, ତେଣୁ ସେ ନୂଆ ବିଲ୍ଡିଂ ତ ଆମର ଗୋଟେ ବର୍ଷ ଉପରେ ହେବନି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ପାଣି ଚିକିତ୍ସାଳୟ ଅଛି, ନିରାଶ ହେଉଛନ୍ତି ଗୋପାଳକ। କେଉଁଠି ଡାକ୍ତର ଅଛନ୍ତି ତ କେଉଁଠି ଡାକ୍ତର ନାହାନ୍ତି? କେଉଁଠି ଭୂତ ସେ କୋଠି ପାଲଟିଛି? ଏଲ୍ଆଇ ସେଣ୍ଟର ତ କେଉଁ ଏଲ୍ଆଇ ସେଣ୍ଟର ବାହାରିଛି ମଦ ବୋତଲ? ରାଜ୍ୟ ସରକାର ପାଖରେ ଅନୁରୋଧ ପାଇଁ ନିବେଦନ କରିଛନ୍ତି ମାନେ ଜଗତସିଂହପୁର ଗୋପାଳକମାନେ କେବେ ଜଗତସିଂହପୁର ପ୍ରାଣୀ ଚିକିତ୍ସାଳୟ ପ୍ରତି ଦୃଷ୍ଟି ଦେବେ। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦୀ ଗୋଷ୍ଠୀ।